ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ କୁହନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିବାକୁ ଚାହେଁ, ମୋତେ ଆଠଗଡ଼ ଲୋକ ML କରିଛନ୍ତି, ମୋ ବାପା କରିନାହାନ୍ତି। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଦୀର୍ଘ 3-4 ଦିନ ହେଲାଣି ତାଙ୍କ ବାପା ମା' ଖରା ବର୍ଷାକୁ ଖାତିର ନ କରି BJP କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି, କେବଳ ତାଙ୍କ ଝିଅକୁ ନ୍ୟାୟ ମିଳିବା ପାଇଁ। ଏବଂ ତତ୍ସହିତ ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି IAS IPS କଲେକ୍ଟର ହେବେ, କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ରାଗିଙ୍ଗର ଶିକାର ନ ହେବେ, ସେହି ପରିପ୍ରେକ୍ଷୀରେ ସେ ଧାରଣାରେ ବସିଛନ୍ତି। କିନ୍ତୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଝିଅ ସୁଇସାଇଡ଼ କରିଛି, ତାଙ୍କ ବାପା ମା' ଯେଉଁଭଳି କାନ୍ଦୁଛନ୍ତି, ଦେହର ଲୋମ ଟାକିରୁ ଉଠୁଛି, ଯେଉଁଟାକି ନିଜକୁ ଆମକୁ କାନ୍ଦ ମାରୁଛି। ସେ ଜାଗାରେ ମୁଁ ଯାଇଥିଲି, ତାଙ୍କ ସହିତ ବସିକି ଆସିଛି ବାପା ମାଆଙ୍କ ସହିତ। କିନ୍ତୁ ଦୁଃଖ ପରିତାପର ବିଷୟ, MLA ସବୁ ଦେଖନ୍ତୁ, ଆଠଗଡ଼ ତିଗିରିଆର ଝିଅ କଖଡ଼ିର ଗାଁର ରୁଚିକା ମହାନ୍ତି, ଯିଏକି ସୁଇସାଇଡ଼ କରିଥିଲେ, BJP କଲେଜରେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସରେ ପାଠ ପଢ଼ୁଥିଲେ, ଏବଂ ତାଙ୍କର ସ୍ୱପ୍ନ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ଥିଲା ସେ ଜଣେ କଲେକ୍ଟର ବନିଥାନ୍ତେ। କିନ୍ତୁ ସେଠିକାର 3 ଜଣ ସିନିୟର, ଯେଉଁଟାକି ସେ ସୁଇସାଇଡ଼ ନୋଟ୍ରେ ଲେଖିକି ଯାଇଛନ୍ତି, 3 ଜଣ ସିନିୟର ତାଙ୍କୁ ରାଗିଙ୍ଗ କରି ଏଭଳି ରାଗିଙ୍ଗ କଲେ ସେ ବାଧ୍ୟ ହେଲେ ସୁଇସାଇଡ଼ କରିବା ପାଇଁ, ତାଙ୍କ ସୁଇସାଇଡ଼ ନୋଟ୍ରେ ଲେଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ 3 ଜଣ ସିନିୟର ଆରେଷ୍ଟ ହେଉନାହାନ୍ତି, ଏବଂ କିଭଳି ଭାବରେ ତାଙ୍କ ଆତ୍ମାକୁ ସଦ୍ଗତି ମିଳିବ, ସେହି ପରିପ୍ରେକ୍ଷୀରେ ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ, ଏବଂ ଯେଉଁ 3 ଜଣ ସିନିୟର ଥିଲେ କିଭଳି ଭାବରେ ଆରେଷ୍ଟ ହେବେ, ଏଇଟା ହେଉଛି ଆମର ଦାବି ଥିଲା। ତ ଏଇଟା ମୁଁ କହିବାକୁ ଚାହେଁ, ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ କୁହନ୍ତି ଯେ ମୁଁ ଆଠଗଡ଼କୁ 1 ନମ୍ବର କରିବାକୁ ଚାହେଁ, ମୋତେ ଆଠଗଡ଼ ଲୋକ ML କରିଛନ୍ତି, ମୋ ବାପା କରିନାହାନ୍ତି। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଦୀର୍ଘ 3-4 ଦିନ ହେଲାଣି ତାଙ୍କ ବାପା ମା' ଖରା ବର୍ଷାକୁ ଖାତିର ନ କରି BJP କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି, କେବଳ ତାଙ୍କ ଝିଅକୁ ନ୍ୟାୟ ମିଳିବା ପାଇଁ। ଏବଂ ତତ୍ସହିତ ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି IAS IPS କଲେକ୍ଟର ହେବେ, କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ରାଗିଙ୍ଗର ଶିକାର ନ ହେବେ, ସେହି ପରିପ୍ରେକ୍ଷୀରେ ସେ ଧାରଣାରେ ବସିଛନ୍ତି। କିନ୍ତୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଝିଅ ସୁଇସାଇଡ଼ କରିଛି, ତାଙ୍କ ବାପା ମା' ଯେଉଁଭଳି କାନ୍ଦୁଛନ୍ତି, ଦେହର ଲୋମ ଟାକିରୁ ଉଠୁଛି, ଯେଉଁଟାକି ନିଜକୁ ଆମକୁ କାନ୍ଦ ମାରୁଛି। ସେ ଜାଗାରେ ମୁଁ ଯାଇଥିଲି, ତାଙ୍କ ସହିତ ବସିକି ଆସିଛି ବାପା ମାଆଙ୍କ ସହିତ। କିନ୍ତୁ ଦୁଃଖ ପରିତାପର ବିଷୟ, MLA ସବୁବେଳେ ବାସ୍ଫଟ ଗପ ଗପୁଛନ୍ତି, ମୁଁ ଆଠଗଡ଼କୁ 1 ନମ୍ବର କରିବି, ମୋ ବାପା MLA କରିନଥି। ତା ମାନେ ଏଥିରୁ ଜଣାପଡ଼ୁଛି, ଆପଣ ଖାଲି ଆଠଗଡ଼କୁ ଆସୁଛନ୍ତି ଲୁଟିବା ପାଇଁ। ଯଦି ପ୍ରକୃତରେ ଆପଣ ଆଠଗଡ଼ ବାସିକି ଭଲ ପାଆନ୍ତି, ତାଙ୍କ ବାପା ମାଆ ବର୍ତ୍ତମାନ ଧାରଣାରେ ବସୁଛନ୍ତି, କିଭଳି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ଆପଣ ସେ ଧାରଣାରେ ବସନ୍ତୁ ଏବଂ ସେ ପରିବାର ପାଇଁ ସଂଗ୍ରାମ ଜାରି ରଖନ୍ତୁ। ପ୍ରଥମେ ମୁଁ କହିବାକୁ ଚାହେଁ, ଆଗେ ହେଲା ଆମ ଆଠଗଡ଼ ମାଟି। ଆଠଗଡ଼ ମାଟିର ପରିଚୟ ଆପଣଙ୍କୁ ଦେଇଛନ୍ତି ଯେ ଆପଣ ହେଉଛନ୍ତି ଆଠଗଡ଼ ମାଟିର ନିର୍ବାଚନ ମଣ୍ଡଳୀ MLA। କିନ୍ତୁ ଆଠଗଡ଼ ମାଟିର ଯେଉଁ ପରିଚୟ ଆପଣ ନେଇଛନ୍ତି, ସେ ପରିଚୟକୁ ଆପଣ କ୍ଷୁର୍ଣ୍ଣ କରୁଛନ୍ତି। ଯଦି ପ୍ରକୃତରେ ଆପଣ ଆଠଗଡ଼ ମାଟିକୁ ଭଲ ପାଉଛନ୍ତି, ପ୍ରଥମେ ହେଲା ମାଟି, ତାପରେ ପାର୍ଟି। ତେଣୁ ଏଇଥିରୁ ମୁଁ ଆପଣଙ୍କୁ ଅନେକ ନିବେଦନ କରୁଛି MLA ସାର୍ଙ୍କୁ, ଏବେ ବି ସମୟ ଅଛି, ଆପଣ ତାଙ୍କ ବାପା ମାଆଙ୍କ ସହିତ ଧାରଣାରେ ବସି କିଭଳି ଭାବରେ ସେ ଝିଅକୁ ନ୍ୟାୟ ମିଳିବ, ତା ପାଇଁ ଆପଣ ସ୍ୱର ଉତ୍ତୋଳନ କରନ୍ତୁ।